ଆପଣମାନଙ୍କୁ ସଭିଙ୍କୁ ମୋର ପ୍ରଣାମ। ଆଜି ସନାତନ ଧର୍ମର ଆଉ ଏକ ନାମ ରହିଛି, ଯାହା ଗଞ୍ଜାମର ପ୍ରସିଦ୍ଧ ସ୍ଥାନ କାଶୀ ବିଶ୍ୱନାଥ ମନ୍ଦିର। ଆପଣ ସମସ୍ତେ ଜାଣିଥିବେ, ଯଦି ନ ଜାଣିଥିବେ ତାହେଲେ ଆପଣମାନେ ୟୁଟ୍ୟୁବରେ ତା'ର ଡେସ୍କ୍ରିପସନ୍ ମିଳିଯିବ। ଏଠାରେ ଶିବଙ୍କ ସ୍ଥାନ ଅଟେ, ଆଉ ପଥ ସନ୍ଧିରୁ ଭଗବାନଙ୍କ ନାଗସ୍ୱରୂପ ଆବିର୍ଭାବ ହୋଇଛି। ତେଣୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ତଳକୁ ଯାଇକି। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଯେ ରାସ୍ତାଟି କେତେ ଛୋଟ, କମ୍ ସେ କମ୍ 10ରୁ 12 ଇଞ୍ଚ ଭିତରେ ପାହାଚ ରହିଛି। ଏଠାରେ ପୂଜା କରୁଥିବା ନନାମାନେ କେଉଁଭଳି ଭାବରେ ତଳକୁ ଯାଇ ପୂଜା କରୁଛନ୍ତି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଏଠାରେ ବହୁତ ବାଦୁଡ଼ି ମଧ୍ୟ ରହିଛି। ସ୍ଥାନଟି ବହୁତ ସୁନ୍ଦର। ଭାଇ ମୋତେ କ୍ଷମା କରିବେ, ମୁଁ ଭିତରକୁ ଯିବାକୁ ବହୁତ କଷ୍ଟ ହେଇପଡ଼ୁଛି, ତଥାପି ମୋତେ ବହୁତ ଖୁସି ଲାଗୁଛି ତଳକୁ ଯିବା ପାଇଁ। ଦେଖନ୍ତୁ, ଭଗବାନ ନାମ ସ୍ୱରୂପ ପଥରରୁ ବିରାଜମାନ ଅଛନ୍ତି। ଆପଣ ଯେଉଁ ସହରମାନଙ୍କରେ ପୂଜା କରୁଛନ୍ତି ସେ ହେଲା ମଣିଷକୃତ। ଆମେ ଯେଉଁ ପୂଜା କରୁଛୁ ମଣିଷକୃତ, କିନ୍ତୁ ଏଠାରେ କୌଣସି ମାନବ ତିଆରି କରିନାହାନ୍ତି। ଭଗବାନ ନିଜେ ଗଢ଼ା ହୋଇଛନ୍ତି, ଆଉ କେଉଁ ପୂଜା ବି ତେଣୁ ଖୁସି ବି ଲାଗୁଛି। ଆପଣମାନେ ମଧ୍ୟ ଦେଖିଦିଅନ୍ତୁ।